ଗାଢ଼ ଅନ୍ଧାର ଭିତରେ ପୂର୍ବ ଆକାଶରୁ ସିନ୍ଦୁର ଫଟେଇ ସୂରୁଜ ଉଏଁ। ଗାଁ ମୁଣ୍ଡ ଦେଉଳ ମଥାର ପହିଲି କିରଣଟା ପ୍ରତିଦିନ ନୂଆ କାହାଣୀ ଲେଖେ। କୋଇଲିର ରାବ, ହଳଦୀ ବସନ୍ତର ସ୍ୱର, କାଉର କା କା ଡାକ ତାକୁ ଗାଢ଼ ନିଦରୁ ଉଠାଏ। ନୂଆ ସକାଳକୁ ସ୍ୱାଗତ କରି ପୁରୁଣା ଫର୍ଦ୍ଦ ଛାଡ଼ି ଭିନ୍ନ ଅଧ୍ୟାୟର ଆହ୍ୱାନ ଦିଏ। ଗାଁ ପୋଖରୀରେ ବୁଡ଼ ପକାଇ ମଙ୍ଗଳ ପାଇଁ ଈଶାନେଶ୍ୱରଙ୍କ ପାଖରେ ସବୁଦିନ ବୁଢ଼ାଟା କଛାଟାକୁ ମାରି ପଥର ମୂର୍ତ୍ତିଟା ଆଗରେ ମୁଣ୍ଡ ନୁଆଁଏ। କଳା ମଚମଚ ବହଳ ଗାଡ଼ି କୋଳାହଳ ସଡ଼କରୁ ଟିକେ ବାହାରି ବାମକୁ ଦେଖିଲେ ମୋ ଗାଁ ପଡ଼େ। ଧୋବ ଫରଫର, ଅଳପ ଗହଳ, ସରୁଆ ସିଧା ବଙ୍କା କଂକ୍ରିଟ ରାସ୍ତାଟା ଆମ ସମସ୍ତଙ୍କୁ ଭିଟାମାଟିରେ ପହଞ୍ଚାଇ ଦିଏ। ନୀଳ ରଙ୍ଗ ଶାଢ଼ୀ ପିନ୍ଧିଥିବା ଟାଙ୍ଗରା କ୍ଷେତରେ ଆଖିଟା ଖୋସି ହୋଇଯାଏ। ଆକାଶ ମାର୍ଗ ଛବିଟା ନିମିଷେ ଛିଡ଼ା କରାଇବାକୁ ବାଧ୍ୟ କରାଏ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ହେଉଛି ତାର ପରିଚୟ। କେବେ କିଏ ଏଇ ଭୂଇଁଟାକୁ ବାଛିଥିଲା ତାର କୌଣସି ଅତାପତା କାହାରି ପାଖରେ ନାହିଁ। ପିଢ଼ି ପରେ ପିଢ଼ି କେତେ ଯେ ଗଲେଣି, ଏ ବେହିସାବୀ ମଣିଷ ହିସାବ ରଖିନି। ଭେଣ୍ଡିଆ ଟୋକାଟା ଆସ୍ତେ ବୁଢ଼ା ହେଇଛି। ନୂଆ ବୋହୂଟା କାଣ୍ଡେଇ ଶାଶୁ ହୋଇ କେତେ କଥା ଶୁଣିଛି। କଥା କହି ଜାଣିନଥିବା କୁମଳିଆ ଶିଶୁଟା ଗାଁ ଦାଣ୍ଡ ଧୂଳିରେ ଗଡ଼ି ଯୌବନର ସିଡ଼ି ଚଢ଼ିଛି। ପୁରୁଣା କାଳିଆ ନିରୀହ ନିର୍ଭେଜାଲ ସଦର ମଫୁ ଲୋକଗୁଡ଼ାକ ସଂସାର ଡଙ୍ଗା ପାରି ହୋଇ ଚାଲିଗଲେଣି। ଅଳ୍ପ କେଇଟା ପାକେଲା ବାଳିଆ ରାଜାରାଜୁଡ଼ା ଇଂରେଜ ଅମଳର ଲୋକ ବାଡ଼ି ଖଣ୍ଡେ ଧରି ସିମେଣ୍ଟ ଚଟାଣ ଗାଁ ମଝି ଚାନ୍ଦିନୀରେ ଗମାତ କରୁଛନ୍ତି। ଏଇ ଦେଖୁନାହାନ୍ତି, କେତେ ସରାଗରେ ଗମାତ କରିଚାଲିଛନ୍ତି। ଭେଣ୍ଡା ଟୋକାଗୁଡ଼ାକ ସାଙ୍ଗରେ ବସି କୋଠା ଘରଟାରେ ତାସ ମାଡ଼ କରୁଛନ୍ତି। ଶୁଣୁନାହାନ୍ତି ପାକୁଆ ବୁଢ଼ାଟା କ'ଣ କହୁଛି। ଏମିତି 5-7 ପିଢ଼ି ହେଇଯିବ। 5-7 ପିଢ଼ି ହେଇଗଲାଣି। ଏ ନଈ ଗୋଟେ ଏଇଠି ଥିଲା। ଏ ନଈ ଥିଲା, ସେତେବେଳେ ଥିଲା ବୋଲି ସୁବିଧା, ଲୋକ ଆସିଥିଲେ ଏଠିକି। ହଁ। ନଈରେ ପାଣି ସଦାବେଳେ ରହେ। ସଦା ଏବେ ତ ଆମ ଗାଁ ଉଠିଗଲାଣି, ଆଉ ସେତେବେଳେ ତ ଥିଲା ଚାଳ ଘର ଆଉ। କେତେ କ'ଣ କେମିତି ଚାଳ ଘର, କେମିତି କ'ଣ ଚଳୁଥିଲେ ସେତେବେଳେ? ସେମିତି ଦିନେ ଖାଇଲେ ଦିନେ ଉପାସ ରହୁଥିଲେ। ହଁ ହଁ କ'ଣ ସେତେବେଳେ କରୁଥିଲେ? କୋଉଠୁ କ'ଣ ଖାଇବା ମିଳୁନଥିଲା ସେତେବେଳେ? କ'ଣ ଖାଇବାକୁ ମିଳେ? ମିଳେନି। ଜମି ତ ପଡ଼ିଆ ଯାଏ, କେନାଲ ଯିବାରୁ ଗଣ୍ଡି ଗଣ୍ଡି ଧାନ ଅମଳ ହେଉଛି ହଁ ହଁ ଏ ସାପୁଆ ନଈରୁ। ହଁ, ଆଉ ଏବେ? ଏବେ ତ ସୁସ୍ଥି ସମସ୍ତେ ହେଲେଣି ଆଉ। ଦଣ୍ଡାମାଳ ଡେଇଁଲା ପରେ ବାଁ ପାଖରେ ଥିବା ବାରମାଣ ଗହୀରରେ ଡେଙ୍ଗା ତାଳ ଗଛଟା ଏ ରାସ୍ତାଟାର ମୁଖ ସାକ୍ଷୀ ହୋଇ ରହିଛି। ବଜ୍ର ଚଡ଼କରେ ସାଙ୍ଗଟାକୁ ହରାଇ ଆଜି ସେହି କୁଟିଆ ହୋଇଯାଇଛି। ଆଠମାଣ ଚମ୍ପତି ଗହୀର ଚାଷୀଟାର ପେଟକୁ କେବେ ବି ନିରାଶ କରିନି। ଅନ୍ଧପଟିରେ ଅଭାଗ ଚାଷୀଟା କେତେ ଥର ଯେ ତାକୁ ହଜେଇଛି ତାର କଳ୍ପନା ନାହିଁ। ସ୍କୁଲ ହତାଟା ଚାଟଗୁଡ଼ାଙ୍କୁ କୋଉ କାଳୁ ନ ଦେଖି ହତାଶ ହୋଇ ମନ ମାରି ବସିଛି। ସରକାରୀ ତୋଟା, ମାନସିଂହା, ରାଶିମାଳ ଆଜି ବି ସେମିତି ଦମ୍ଭ ଧରି ନିଜକୁ ରଖିଛନ୍ତି। ପୋଖରୀ ପାଖ ବୁଢ଼ା ବରଟା କେତେ ଯେ ହସ, କାନ୍ଦ, ଲୁହ, ଯନ୍ତ୍ରଣା, ବିଚ୍ଛେଦ ଦେଖିଛି। ଚିତ୍ର, ଚରିତ୍ର, କଳ୍ପନା ସବୁକୁ ବୁକୁରେ ଜାବୁଡ଼ି ଧରି ଆଜି ବି ସେଇମିତି ମଥା ଟେକି ଛିଡ଼ା ହୋଇଛି। ଅଙ୍କାବଙ୍କା ସପୁଆଟା ବକ୍ଷରେ ଲଟାଗୁଡ଼ା ଗୁଡ଼େଇ ତୁଡ଼େଇ ହେଇ ଅଣନିଶ୍ୱାସୀ କରିଦେଇଛି। ଧଳା ଚାଦର ଘୋଡ଼େଇ ହୋଇଥିବା ନିର୍ମଳ ନଈଟା କଳାପଙ୍କରେ ଭର୍ତ୍ତି ହୋଇଯାଇଛି। ନଈ ଆରପାରିରେ ଥିବା ମା ଖପରମଲ୍ଲୀ ସବୁବେଳେ ପଣତ ଘୋଡ଼ାଇ ରଖିଛି। ଗାଁ ମୁଣ୍ଡ ଈଶାନେଶ୍ୱର ଇଚ୍ଛାପୁର ପାଇଁ ଅଭୟ ସାଜିଛନ୍ତି। ଆଦ୍ୟାଶକ୍ତି ସବୁବେଳେ ବିପଦରୁ ଉଦ୍ଧାର କରିଛନ୍ତି। ରଙ୍ଗନାରାୟଣ ଗାଁ ମଝିରେ ରହି ରକ୍ଷା କବଚ ସାଜିଛନ୍ତି। ଶ୍ରୀରାମ ପ୍ରଭୁ ହନୁମାନ ସଙ୍କଟ ଦୂର କରୁଛନ୍ତି। ଯେତେ ବିପଦ ଆପଦ ଆସିଲେ ବି ଚତୁଃପାର୍ଶ୍ୱରେ ସାକ୍ଷାତ ଦେବତା ସାହା ହୋଇ ଦୁଃଖ ବିନାଶୁଛନ୍ତି। ମୋ ଗାଁ ଲୋକ ବେଶ ସରଳ, ନିରୀହ, ନିଷ୍କପଟ। ଗାଁର ମୁଖ୍ୟ ବ୍ୟବସାୟ ହେଲା ଚାଷ କାମ। 70% ଲୋକ ଏଠି ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ଏପଟେ କେନାଲ ଆଉ ସେପଟେ ନଈ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ହୋଇଥାଏ। ପ୍ରତ୍ୟେକ ଋତୁରେ ବିଭିନ୍ନ ପ୍ରକାରର ଚାଷ କରାଯାଇଥାଏ। ଋତୁ ବଦଳିଲେ ଚିତ୍ର ବଦଳିଥାଏ। ଧାନ ଚାଷ ଠାରୁ ଆରମ୍ଭ କରି କୋବି, ଭେଣ୍ଡି, ବୋତି, ବାଇଗଣ, ବିଲାତି, ପୋଟଳ, କଖାରୁ ଆଦି ଅନେକ ପନିପରିବା ଚାଷ ହୋଇଥାଏ। ଢେଙ୍କାନାଳ, କଟକ, ଭୁବନେଶ୍ୱର ଆଦି ବଡ଼ ବଡ଼ ସହରକୁ ଏଇଠୁ ଯାଇ ସେଇଠି ପେଟ ପୂରିଥାଏ। ଗାଁ ଲୋକେ ଭାରି କର୍ମଠ। ସକାଳ ପାହିଲେ ନିଜ ନିଜ କର୍ମରେ ଲାଗି ପଡ଼ନ୍ତି। ଚାଷୀ ନିଜ ବିଲକୁ ଯାଇଥାଏ, ଅନ୍ୟମାନେ ନିଜ ବେଉସା ବାଡ଼ିକୁ। ଗାଁ ମାଇପି ବି କୌଣସି ଗୁଣରେ କମ୍ ନୁହନ୍ତି। ସକାଳୁ ଉଠିଲେ ଦାଣ୍ଡ ଓଳାଠାରୁ ଆରମ୍ଭ କରି ଗାଈ ଗୁହାଳ କାମ, ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବା ପୂର୍ବରୁ ସବୁ କାମ ସାରିଦିଅନ୍ତି। ସଂସ୍କୃତି, ଚାଲିଚଳନରେ କୋଉ ଗୁଣରେ ବି ସେମାନେ କମ୍ ନୁହନ୍ତି। 12 ମାସରେ ସମସ୍ତଙ୍କ ମଙ୍ଗଳ ପାଇଁ 13 ଓଷା ଉପାସ କରନ୍ତି। ସଞ୍ଜ ହେଲେ ନିତି ମା ଠାକୁରାଣୀଙ୍କ ପାଖରେ ମଙ୍ଗଳ ମନାସନ୍ତି। ଛୋଟ ପିଲାଗୁଡ଼ା ଭୋରୁ ଉଠି ନିତ୍ୟକର୍ମ ନିଜେ କରନ୍ତି। ସାପୁଆକୁ ଯାଇ ପାଣି ଦୁଇ ଖଣ୍ଡ କରି ବୁଡ଼ ମାରନ୍ତି। କାନ୍ଧରେ ଗାମୁଛା ପକାଇ ନଈ ତୁଠରେ ବୃନ୍ଦାବତୀଙ୍କୁ ସ୍ମରଣ କରି ପାଠ ପଢ଼ିବାକୁ ବ୍ୟାଗ୍ ପକାଇ ଚାଲିଯାଆନ୍ତି। ଇଏ ମୋ ସୁନ୍ଦରୀ ସ୍କୁଲ। ଏଇଠୁ କିଏ ସାହେବ ହୋଇଛି ଆଉ କିଏ ମାଲିକ। ମଣିଷ କରେଇଛି, ସମ୍ମାନ ଦେଇଛି, ବଞ୍ଚିବାର ରାହା ଦେଖାଇଛି। ପିଲାବେଳର ସ୍ମୃତି ଗୁଡ଼ାକ ଆଜି ବି ତା କାନ୍ଥରେ ଜଳଜଳ ହୋଇ ଲେଖା ହୋଇଛି। ପିଲାଗୁଡ଼ା ପାଠ ପଢ଼ି ଫେରିଲା ବେଳେ ଗାଈ ଗୋଠ ପେଟ ପୂରେଇ ଗୁହାଳ ମୁହାଁ ହୋଇ ଆସନ୍ତି। ତେଜ ସୂରୁଜଟା ଶୀତଳ ହୋଇ ଅଙ୍କୁଲା ଦଣ୍ଡାରେ ଅସ୍ତ ହୋଇ ଡୁବିଯାଏ। ମୁହଁ ସଞ୍ଜରେ ହରିନାମରେ ଗାଁ ଲୋକ ଭିଜି ଯାଆନ୍ତି। ଦିନଯାକର ଥକାପଣ ମାରି ଖଟିଆଟାରେ କର୍ମଠ ମଣିଷ ପଖାଳ ଗଣ୍ଡି ଖାଇ ଅଚିନ୍ତା ନିଦରେ ଶୋଇଯାଏ, ପୁଣି ଏକ ନୂଆ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରି।